ଆମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲିଛି। ଆମେ କାମ କରିଥିଲୁ 4-5 ମାସ ହେଲାଣି, ବିଲ୍ ପାଉନି। ମୁଁ ଗରିବ ଲୋକ, ମୁଁ ସୁଧରେ ଫୁଧରେ ପଇସା ଆଣି କାମ କରିଥିଲି, କିନ୍ତୁ ପଇସା ଦେଉନାହାନ୍ତି। ସେଇଥିପାଇଁ ଆମେ GPOକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହରିଶଙ୍କର ଦଳକୁ ଆମେ ଅଟକ ରଖିଛୁ। ଯେପର୍ଯ୍ୟନ୍ତ ବିଜୟ ନ ଆସିଛନ୍ତି ଆମେ ତାଙ୍କୁ ଏଠାରୁ ଛାଡ଼ିବାକୁ ଦେବୁନି। ସେ କ'ଣ କରିଛନ୍ତି, ଫାଇଲ୍ ଅଛି ଜେଇ ପାଖରେ, କିନ୍ତୁ ସେ RTGS କରିକି ଆମର ପୂର୍ବତନ ସରପଞ୍ଚ ଗିରିଜା ଶଙ୍କର ଦାସଙ୍କ ପୁଅ ଏବଂ ହରିଶଙ୍କର ଦଳ ଉଠି ସବୁ ପଇସା ନେଇଯାଇଛନ୍ତି। ତେଣୁକରି ବିଡ଼ିଓ ଆସି ଆମକୁ ପ୍ରମାଣ ଦେବେ, ତାପରେ ଯାଇ ଆମେ ଏଠି ଛାଡ଼ିବୁ। ମୁଁ ମନ୍ଦାର ସାହି ପଞ୍ଚାୟତ ନାଗରିକ ହିସାବରେ ଆମେ ତାକୁ ଅଟକୁ। ଆଉ କ'ଣ କ'ଣ କରିଛନ୍ତି? ଆହୁରି ଆମ ପଞ୍ଚାୟତରେ ସବୁ ପ୍ରତିଲୋକ କାମ କରିଛନ୍ତି, କାହାରିକୁ ବି ସେମାନେ ଟଙ୍କାଟିଏ ଦେଇନାହାନ୍ତି। 49,10,000 ଟଙ୍କାରେ ବର୍ତ୍ତମାନ କ୍ୟାସ୍ ବୁକ୍ ଦେଉନାହାନ୍ତି କି ବ୍ଲକ୍ ଯାଉନାହାନ୍ତି। ତାଙ୍କ ନାଁରେ ଆଜି DRDA ଲେଖା ହେଉଛି। ଆମେ ଶୁଣିବାକୁ ହଠାତ୍ ପାଇଲୁ କି ସେ ପଞ୍ଚାୟତ ଘରେ ଅଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଅଟକ ରଖିଛୁ। ମୁଁ ଖାଲି ଏକା ନୁହେଁ, ମୋ ଭଳି ଆହୁରି 10-15 ଜଣ ପଞ୍ଚାୟତରେ ପଇସା ପାଇନାହାନ୍ତି, ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗ୍ରାଇ ବ୍ଲକ ମନ୍ଦାର ସାହି ପଞ୍ଚାୟତର ବିଭିନ୍ନ ବିଭାଗର ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଶଙ୍କର ଧଳଙ୍କୁ ଅଟକ ରଖିଥିଲେ ପଞ୍ଚାୟତବାସୀ। ମିଳିଥିବା ସୂଚନା ଅନୁଯାୟୀ ମନ୍ଦାର ସାହି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମର ମିଛ ବିଲ୍ ଓ ପଞ୍ଚାୟତର 14 ଏବଂ 15ତମ ରାଜ୍ୟ ଅର୍ଥ କମିଶନରେ ଘୋଟାଲା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପଞ୍ଚାୟତବାସୀମାନେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ତେଣୁ ଆଜି କୌଣସି କାମ ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜଣକ ମନ୍ଦାର ସାହି ଆସିଥିବା ବେଳେ ପଞ୍ଚାୟତବାସୀମାନେ ତାଙ୍କୁ ଅଟକ ରଖିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ଭୋଗ୍ରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆପ୍ଲିକେସନ ଦେବେ, ବିଡିଓଙ୍କୁ ଦେବେ, ସରପଞ୍ଚଙ୍କୁ ଦେବେ, କପି ଦେବେ ପିଓ ମାନଙ୍କୁ, ତାପରେ ନା ପିଓକୁ, ତାପରେ ବ୍ଲକର ଦେବେ। ବାଲେଶ୍ୱର ଜିଲ୍ଲା ଭୋଗ୍ରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।